ହାଏ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ସଜନା ଖାଡ଼ି ଆଳୁ ତରକାରୀ। କେମିତି ତରକାରୀ ହେଉଛି ଦେଖନ୍ତୁ। ପ୍ରଥମେ ସଜନା ଖାଡ଼ିକି 2ରୁ 3 ଇଞ୍ଚ କାଟି ତା ଚୋପା ଦେଖନ୍ତୁ, ଭଲ ଭାବେ ଛଡ଼େଇବେ ଚୋପାକୁ। ଚୋପାକୁ ଛଡ଼େଇ ସାରିଲା ପରେ ଦେଖନ୍ତୁ, ପୁରା ଚୋପା ରହିବନି। ଚୋପା ରହିଲେ ଟେଷ୍ଟ ଭଲ ଆସିବନି। ତାପରେ ଦେଖନ୍ତୁ, ଏଇ ସେ ଚୋପା ଛଡ଼ିଆ ହେଇଛି ସବୁ ସଜନା ଖାଡ଼ିର। ତାପରେ ଦେଖନ୍ତୁ, ସଜନା ଖାଡ଼ି ଆଳୁର ବି ଭଲ ଭାବେ ଚୋପା ଛଡ଼େଇକି ସଜନା ଆଳୁ ମିଶେଇକି ଦୁଇଟାକି ଭାଜିବେ, ଭଲ ଭାବେ ଭାଜିବେ। ଦେଖନ୍ତୁ, ଆଳୁର ଚୋପା କେମିତି ଭଲ ଭାବେ ଛାଡ଼ି ଯାଇଛି। ତାପରେ ସଜନା ଖାଡ଼ି ଆଳୁରେ ଟିକେ ହଳଦୀ, ଲୁଣ ପକାଇବେ ଭଲ ଭାବେ। ତାପରେ ଦେଖନ୍ତୁ, ଚିକେନ ତରକାରୀ ଯେମିତି କରନ୍ତି ସେମିତି ଅଦା, ରସୁଣ, ମସଲା ମସଲି, ଟମାଟୋ ସବୁ ଦେବେ। ତାପରେ ହେଇସାରିଲା ପରେ ତା ଦେହରେ ପାଣି ଦେବେ। ମୁଁ ଏଠି ପାଣି ଦେଲି, ଦେଖନ୍ତୁ। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ସଜନା ଛୁଇଁ, ସଜନା ଖାଡ଼ି ଆଳୁ ତରକାରୀ। ଦେଖନ୍ତୁ କେମିତି କଲର୍ ଆସିଛି, ନଙ୍ଘା ଟେଷ୍ଟ।